ଉତ୍ତମ ସାଜସଜା ଓ ରାବଣ ପୋଡ଼ି ମହୋତ୍ସବ ବିଜୟା ଦଶମୀ ମା ଦୁର୍ଗାଙ୍କର ଶେଷ ପୂଜା ବା ବିସର୍ଜନ ପୂଜା ଶେଷ ରାତିରେ ଆରମ୍ଭ ହୋଇଥାଏ ରାବଣ ପୋଡ଼ି ମହୋତ୍ସବ। ଏ ବର୍ଷ ସାଲେପୁର ବ୍ଲକ ଅନ୍ତର୍ଗତ ପଟୁଆ ହାଟଠାରେ ଜଗତସନ୍ଧି ମା ଦୁର୍ଗା ମା ସିଂହବାହିନୀଙ୍କର ପାଞ୍ଚ ଦିନ ବ୍ୟାପୀ ଧରାପୃଷ୍ଠରେ ଅବତରଣ କରିବା ପରେ ଆଜି ମା ଜଗତସନ୍ଧିଙ୍କର ବିଜୟା ଦଶମୀ ବା ଦଶହରା ପାଳନ ହୋଇଥିଲା। ଆଜିର ଦିନରେ ଗାଁଠୁ ସହର ଅନେକ ପୂଜା ମଣ୍ଡପ ନିକଟରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ସାଲେପୁର ବ୍ଲକ ମା ଦୁର୍ଗା ପୂଜା କମିଟି ଭୀମଦାସପୁର ଆନୁକୂଲ୍ୟରେ ପଟୁଆହାଟ ପଡ଼ିଆଠାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରାମାୟଣରେ ବର୍ଣ୍ଣିତ ଗାଥା ଅନୁସାରେ ଅସତ୍ୟ ଉପରେ ସତ୍ୟର ଜୟ ସ୍ୱରୂପୀ ପ୍ରଭୁ ଶ୍ରୀରାମ ବିଜୟ ଦଶମୀ ଦିନ ଲଙ୍କାପତି ରାବଣକୁ ବଦ୍ଧ କରିଥିଲେ। ସେଥିପାଇଁ ଏହି ବିଜୟ ଦଶମୀ ଦିନ ରାବଣ ପୋଡ଼ି ଉତ୍ସବ ପାଳନ କରି ନିଜ ନିଜ ଭିତରେ ଥିବା ରାବଣକୁ ବଦ୍ଧ କରି ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ବୋଲି କମିଟିର ସଦସ୍ୟମାନେ କହିଛନ୍ତି। ସାଜସଜା ଲାଇଟ୍ ଗେଟ୍ ଓ ତୋରଣ ସଜାରେ ମଧ୍ୟ ଏଥର ପଟୁଆ ହାଟ ପୂଜା କମିଟି ଏକ ନମ୍ବରରେ ରହିଥିଲା। ସୁସଜ୍ଜିତ ଆଲୋକମାଳା ଗେଟ୍ ଓ ତୋରଣ କରି ଲୋକଙ୍କ ମନକୁ ଆମୋଦିତ କରିଥିଲେ। ଆସନ୍ତା ବର୍ଷକୁ ଆହୁରି ବଡ଼ ଧରଣର ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। କଟକରୁ ଶ୍ରୀ ଶ୍ରୀକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଫ ମିଡିଆ।